घर पलैकी विवाह करुथिबा झीलमानंक पाई। ट्रेन रे एसी कंपार्टमेंट रे मो सामने बसीथिबा झीलटी मते पचारिला, हेलो आपणक पाखरे फोन कलिबार पिन अछि कि? से ता बैग रु फोन टे काढिला। फोन रे नुआ सिम कार्ड पकेइबाकु चाहुथिला, किंतु ता पाखरे सिम पकेइबाकु फोन स्लॉट पिन नथिला। मु मुंड हलेइकी हाँ कली आउ ता हाथकु पिनटा बढ़ेई देली। नुआ सिमटा फोन रे पकेइला परे धन्यवाद कहिकी पिनटा मते फेरेई देला। मु लक्ष्य कली से व्यस्त होइकी इआड़े सिआड़े अनौथिला। मु आउ चुप रही पारिलिनी। पचारिली किछि असुविधा अछि कि? झीलटी कहिला, सिमटा काम देउनी। मु फोनटा मागिकी देखिली, सिमटा एक्टिव हेइनी। एक्टिव होला परे आईडी वेरिफिकेशन हेबो, तापरे कथा हेइ पारिबे। से आश्चर्य होइकी पचारिला, आईडी वेरिफिकेशन? हाँ, आजिकाली आईडी वेरिफिकेशन परे सिम एक्टिवेट हेउची। जहाँ नारे सिम थिबो तार एड्रेस डिटेल देले फोन एक्टिवेट हेइजिबो। झीलटी टिके व्यस्त थिला बळी कहला, हो मु कहिली एथिरे व्यस्त हबार कौन अछि? जदि दरकार अछि मो फोन नहीं कि कथा हेइ जा। धन्यवाद, एबे दरकार नहीं, आवश्यक हेले कहिबी। कथा कौन कि एई नंबरटा काहा नारे अछि मते जणा नहीं। ओहो, किछि कथा नहीं, फोन गोटे थर एक्टिवेट हेइ सारू जी सिमटा देइछि ता नारे थिबो। ओके, देखिबा। अच्छा, तमे को स्टेशन ने ओह्लेइब? मु पचारिली। से कहला, दिल्ली। आउ आपण? मु कहली, से दिल्ली रे 2 दिनर काम अछि, सारिकी फेरी जिबी। मु पचारिली, तमे कौन दिल्ली रे रुह? सेठी तम घर अछि ना कोनसे काम रे जाउच? झीलटी कहला, ना, किछि काम नाही, आम घर मध्य सेठी नाही। मु आश्चर्य होइकी पचारिली, ताहेले? प्रकृତରେ एइटा मोर द्वितीय ट्रेन, तापरे दिल्ली रे तृतीय ट्रेन धरिकी मु पळेइबी। आउ सबदिन पई आजाद हेइजिबी। आजाद? को बंधनरु तमे आजाद हेबाकु चाहुंच? सेई बंधनरु जो बंधनरे सब झियो रहिथांती। घर लोक जोठी कहबे सेठी बाहा हुଅ, ଯାହା କରିବାକୁ କହିବେ ସେୟା କର। ମୁଁ କିନ୍ତୁ ଏବେ ଘରୁ ଲୁଚିକି ପଳେଇ ଆସିଛି। ମୁଁ ଆଶ୍ଚର୍ଯ୍ୟ ହେଲି, କିନ୍ତୁ ମନୋଭାବକୁ ମନରେ ଲୁଚେଇ ପଚାରିଲି, ପଳେଇ ଆସିଛ କ'ଣ ଏକୁଟିଆ ନା ସାଙ୍ଗରେ କିଏ ଅଛନ୍ତି? ହଁ, ଅଛନ୍ତି। ଦିଲ୍ଲୀ ଟ୍ରେନରେ ବସିକି ଗଲା ପରେ ନେକ୍ସଟ ଷ୍ଟେସନରେ ସେ ମହାଶୟଙ୍କ ସାଙ୍ଗେ ମୋର ଦେଖା ହେବ। ତାପରେ ଆମେ ଆଉ କାହାକୁ ମିଳିବୁନି। ଓହୋ, ତ ଇଏ ପ୍ୟାର କା ମାମଲା ହେ। ଏମିତିରେ ମୋର ବି ଲଭ୍ ମ୍ୟାରେଜ ହେଇଛି। एकथा शुणिकी झीलटी खुशी ହେଇଗଲା। ଆଚ୍ଛା, କେମିତି, କେବେ? ସେ ଏବେ ମୋ ସାଙ୍ଗେ କଥା ହେବା ପାଇଁ ଆଗ୍ରହ ଦେଖାଉଥିଲା। ମୁଁ ପଚାରିଲି, ତମେ ଆଗ କୁହ, ତମ ଘର କେଉଁଠି? ଆଉ କିଏ ସବୁ ଘରେ ରହନ୍ତି? ସେ କହିଲା, କ'ଣ ପାଇଁ ମୁଁ କହିବି? ଆମେ ଭାଇ ଭଉଣୀ ରହୁ କି ଖାଲି ଭଉଣୀ? ଆଚ୍ଛା, ତାହେଲେ ତମ ନାଁ କ'ଣ କୁହ? ମୋ ନାଁ କିଛି ବି ହେଇପାରେ, ଇନା ମିନା ଟିନା। କିଛି ସମୟ ଇଆଡ଼ୁ ସିଆଡ଼ୁ କଥା ହେଲା ପରେ ସେ ମୋତେ ଗୋଟେ ଚକୋଲେଟ୍ ଦେଇ କହିଲା, ମୋର ଆଜି ଜନ୍ମଦିନ। ମୁଁ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲି। ତମକୁ ଏବେ କେତେ ବର୍ଷ? ଝିଅଟି କହିଲା, ମୋତେ ଏବେ 18 ବର୍ଷ। ଓହୋ, ତାହେଲେ ଫେରାର ହେଇକି ବାହା ହେବାର ଆଇନଗତ ବୟସ ହେଇଗଲାଣି। ସେ ଟିକେ ମୁରୁକି ହସିଲା। ତାର ମୋର ଏବେ ବହୁତ ଫ୍ରିଲି କଥା ହେଉଥିଲୁ, ଯେମିତି ଦୁହେଁ ଦୁହିଁଙ୍କୁ ବହୁତ ଆଗରୁ ଜାଣିଥିଲୁ। ମୁଁ କହିଲି, ମୋତେ 35 ବର୍ଷ। ମୁଁ ତମଠୁ 17 ବର୍ଷ ବଡ଼। ସେ ହସିକି କହିଲା, ଆପଣ ଏତେ ବୟସ ଭଳି ଲାଗୁନାହାନ୍ତି ତ। ମୁଁ ଟିକେ ହସିଦେଲି। ଆଚ୍ଛା, ତମେ ଘରୁ ଲୁଚିକି ପଳେଇ ଆସିଛ, କିନ୍ତୁ ତମ ମନରେ ଟିକେ ହେଲେ ଚିନ୍ତା ନାହିଁ। ପୁରା ବିନ୍ଦାସ ଅଛ, ଏତେ ଖୁସି ଜଣାପଡ଼ୁଛ। ପ୍ରଥମ ଥର ଏମିତି ସାହସୀ ଝିଅଟେ ଦେଖୁଛି। ନିଜ ପ୍ରଶଂସା ଶୁଣିକି ସେ କହିଲା, ମୋ ବୟଫ୍ରେଣ୍ଡ ମୋତେ କହିଛନ୍ତି ଘରୁ ବାହାରିକି ଆସିଲା ବେଳେ ପୁରା ବିନ୍ଦାସ ରହିବ, ଘର ଲୋକଙ୍କ କଥା ଚିନ୍ତା କରିବନି, କେବଳ ମୋ କଥା ଆଉ ଆମ 2 ଜଣଙ୍କ ବିଷୟରେ ଭାବିବ। ଆଉ ମୁଁ ସେୟା କରୁଛି। ଆଚ୍ଛା, ତମ ବୟଫ୍ରେଣ୍ଡ ମୋ ପରି ଅଜଣା ଲୋକ ସହ ଟ୍ରେନରେ କଥା ହେବାକୁ ମନା କରିନାହାନ୍ତି? ଝିଅଟି କହିଲା, ବୋଧେ ସେ ଭୁଲି ଯାଇଛନ୍ତି। ତମ ବୟଫ୍ରେଣ୍ଡ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଆଚ୍ଛା, ସେ କେମିତି ତମକୁ ଫୋନ୍ ସିମ୍ ଦେଲେ ଆଉ ଏତେ ସବୁ ପ୍ଲାନ୍ କଲେ? ରିଏଲି ବହୁତ ଟ୍ୟାଲେଣ୍ଟେଡ଼। ଝିଅଟି କହିଲା, ହଁ, ସେ ବହୁତ ବୁଦ୍ଧିଆ ଆଉ ବହୁତ ଇଣ୍ଟେଲିଜେଣ୍ଟ। ମୁଁ କହିଲି,
ମୋର ବାହାଘର 10 ବର୍ଷ ହେଇଗଲାଣି। ମୋର ଗୋଟେ 8 ବର୍ଷର ଝିଅ ଅଛି ଆଉ 1 ବର୍ଷର ପୁଅ। ଏଇ ଦେଖ ସେମାନଙ୍କ ଫଟୋ, କହିକି ଫୋନ୍ଟାକୁ ଝିଅଟି ଆଡ଼େ ବଢ଼େଇଦେଲି। ଝିଅଟି ପାଟିରୁ ବାହାରିଗଲା, ୱାଓ ସୋ କ୍ୟୁଟ୍। ମୁଁ କହିଲି, ମୁଁ ଆଗରୁ କୁଏତରେ ଗୋଟେ ଭଲ କମ୍ପାନୀରେ ଭଲ ସାଲେରୀରେ ଜବ୍ କରୁଥିଲି, କିନ୍ତୁ ପରେ ଫେରି ଆସିକି ଘର ପାଖରେ ଏବେ ଜବ୍ କରିକି ରହୁଛି। ଝିଅଟି ପଚାରିଲା, ଆପଣ ଜବ୍ କ'ଣ ପାଇଁ ଛାଡ଼ିଲେ? ପ୍ରକୃତରେ ଝିଅ ଜନ୍ମ ହେଲା ପରେ ମୁଁ ତାକୁ ଯେତେବେଳେ ପ୍ରଥମ ଥର କୋଳରେ ଧରିଲି, ମୋତେ ଲାଗିଲା ଯେମିତି ପୁରା ଦୁନିଆଟା ମୋ ହାତ ମୁଠାରେ ଅଛି। ମୁଁ କୁଏତରୁ ମାତ୍ର 30 ଦିନ ପାଇଁ ଘରକୁ ଛୁଟିରେ ଆସିଥିଲି, କିନ୍ତୁ ଏଠି ରହିଗଲି ସବୁଦିନ ପାଇଁ। ମୁଁ କହିଲି, ମୋର ଛୁଆ ପିଲା ଦିନକୁ ମୁଁ ଅନୁଭବ କରିପାରିନଥାନ୍ତି। ମୋର 2 ଟଙ୍କାର ଚାକିରି ପାଇଁ ମୁଁ ମୋ ଝିଅର ଲକ୍ଷ ଟଙ୍କାର ପିଲାଦିନ ହରେଇ ପାରିନଥାନ୍ତି। ଝିଅଟି ପଚାରିଲା, ତମେ ତମ ସ୍ତ୍ରୀ ପିଲାଙ୍କୁ ସାଙ୍ଗରେ ନେଇଗଲନି? ହଁ, କିନ୍ତୁ ସେଠି ବହୁତ ଟେକ୍ନିକାଲ କାମ। ମୁଁ ହୁଏତ ସେମାନଙ୍କୁ ସମୟ ଦେଇପାରିନଥାନ୍ତି। ମୋ ପାଖରେ କେବଳ 2ଟା ରାସ୍ତା ଥିଲା, ଗୋଟେ ପଟେ ଆଲିସାନ ଲାଇଫ୍ ଆଉ ଜବ୍, ଆଉ ଗୋଟେ ପଟେ ମୋ ପରିବାର। ମୁଁ ପରିବାରକୁ ଇମ୍ପୋର୍ଟାନ୍ସ ଦେଲି। ଝିଅଟି କହିଲା, ଭେରି ଇମ୍ପ୍ରେସିଭ୍। ମୁଁ ଟିକେ ହସିଦେଲି। ସେ ପଚାରିଲା, ଆଚ୍ଛା ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି ନା? କେମିତି ଘରୁ ପଳେଇ ଆସିଲେ? କେଉଁଠି ରହିଲେ? ସମୟ ଆପଣ କେମିତି ବିତେଇଲେ? ତାର ସବୁ ପ୍ରଶ୍ନ ଶୁଣିକି ଲାଗୁଥିଲା ଯେମିତି ସେ ପିଲାଳିଆମିର ଶିଖରରେ ଅଛି। ମୋର ଗୋଟେ ମାସୁମ ଛୋଟ ଭଉଣୀ ପରି ମୋତେ ମନେ ହେଲା। ମୁଁ ତାକୁ କହିଲି, ଆମେ ଘରୁ ଫେରାର ହେଇକି ମ୍ୟାରେଜ୍ କରିନଥିଲୁ। ପ୍ରଥମେ ତ ଜାଣିଲା ପରେ ଖୁସବୁର ବାପା ମୋତେ ପୁରାପୁରି ରିଜେକ୍ଟ କରିଦେଲେ। ରିଜେକ୍ଟ କ'ଣ ପାଇଁ କରିଦେଲେ? କିଛି ବି କାରଣ ହେଇପାରେ, ଜାତି, ଆମମାନଙ୍କ ଭିତରେ ପାର୍ଥକ୍ୟ ଥିବା ଷ୍ଟାଟସ୍, କିଛି ବି। ଝିଅଟି ମୋ କଥାରେ ସହମତ ହେଲା। ମୁଁ କହିଲି, ମୋ ସ୍ତ୍ରୀ ଖୁସବୁ ମୋତେ ସେତେବେଳେ ବହୁତ ବାଧ୍ୟ କଲା ଫେରାର ହେଇକି ବାହା ହେଇଯିବା ପାଇଁ। ମୁଁ କିନ୍ତୁ ମନା କଲି। 2 ଦିନ ଖଣ୍ଡେ ସେ ମୋ ଉପରେ ବହୁତ ରାଗିଲା ଆଉ ମୋତେ ବହୁତ ବୁଝେଇବା ପାଇଁ ଚେଷ୍ଟା କଲା। ମୁଁ କିନ୍ତୁ ତାକୁ ରୋକଠୋକ ମନା କଲି। ତାକୁ ବୁଝେଇଲି, ଦେଖ, ଘରୁ ପଳେଇଲେ ଗୋଟେ ପୁଅ ଜୀବନରେ ବେଶୀ ଫରକ ପଡ଼େନି। ତା ସାଙ୍ଗମାନଙ୍କ ସାମ୍ନାରେ ସେ ହିରୋ ବନିଯାଏ, କିନ୍ତୁ ଝିଅଟିକୁ ବହୁତ ଅପମାନ ଭରା ଶବ୍ଦ ଏ ସମାଜରୁ ଶୁଣିବାକୁ ପଡ଼େ। ତାର ବଂଶ କୂଳରେ ଦାଗ ଲଗାଏ ଏ ସମାଜ। ଝିଅଟି 60 ବର୍ଷର ହେଇଗଲେ ବି ଯୁବତୀ ଅବସ୍ଥାରେ ସେ କରିଥିବା ଭୁଲକୁ ସମସ୍ତେ ମନେ ରଖିଥାନ୍ତି ଆଉ ତାକୁ ବେଳେବେଳେ ଶୁଣେଇ ମଧ୍ୟ ଦେଇଥାନ୍ତି। ଅବଶ୍ୟ ପୁଅ ଝିଅ ଭିତରେ କିଛି ଫରକ ନାହିଁ, କିନ୍ତୁ ଆମ ସମାଜ ଏମିତି ଝିଅଟିକୁ ହିଁ ଅପମାନର ଶିକାର ହେବାକୁ ପଡ଼ିଥାଏ। ଝିଅଟିର ଜୀବନରେ ହିଁ କଳଙ୍କ ଲାଗିଯାଏ। ଏକଥା ଶୁଣିକି ଝିଅଟି ଟିକେ ଚିନ୍ତିତ ହେଇଗଲା। ବଟଲ କାଢ଼ିକି 2 ଢୋକ ପାଣି ପିଇଲା। ମୁଁ କହିଲି, ମୁଁ ଯଦି ସେଦିନ ତାଙ୍କୁ ନେଇକି ପଳେଇଥାନ୍ତି, ତାହେଲେ ତାଙ୍କ ମା' କେତେ ଦିନ ପାଣି ଟୋପାଏ ମଧ୍ୟ ପିଇ ନଥାନ୍ତେ। ମୁଁ ଖୁସବୁର ବାପା ମାଆଙ୍କୁ ନିଜର ବାପା ମା' ଭଳି ସମ୍ମାନ କରୁଥିଲି। ଝିଅଟି ଏବେ ଟିକେ ଉଦାସ ଜଣାପଡ଼ୁଥିଲା, କିନ୍ତୁ ସେ ପଚାରିଲା, ଆପଣଙ୍କର କେମିତି ମ୍ୟାରେଜ୍ ହେଲା? ଖୁସବୁର ବାହାଘର ଆଉ ଗୋଟେ ଠିକ୍ ହେଇଯାଇଥିଲା। ଖୁସବୁ ସେ ପୁଅ ସାଙ୍ଗେ ଏବେ କଥା ବି ହେଉଥିଲା, କିନ୍ତୁ ପରେ ସେଇ ପୁଅ ଘର ତରଫରୁ ଡିମାଣ୍ଡ ବଢ଼ି ଚାଲିଲା। ସେମାନେ ଲକ୍ଜରିୟସ୍ କାର୍
ଆଉ ସମସ୍ତଙ୍କ ପାଇଁ ଗୋଲ୍ଡର ଉପହାର ଏମିତି ସବୁ ଡିମାଣ୍ଡ କରିବା ଆରମ୍ଭ କରିଦେଇଥିଲେ। ଏସବୁ ବିଷୟରେ ମୋତେ ଜଣାପଡ଼ିବା ପରେ ମୋତେ ସେଠି ଖୁସବୁର ବାହାଘର ଜମା ଠିକ୍ ଲାଗିଲାନି। ମୁଁ କିଛି ଉପାୟ କରିକି ସେଇ ବାହାଘର ଭାଙ୍ଗିଦେଲି। ଏଥିପାଇଁ ନୁହେଁ ଯେ ମୁଁ ଖୁସବୁକୁ ବାହା ହେବାକୁ ଚାହୁଁଥିଲି, କାରଣ ମୁଁ ଚାହୁଁନଥିଲି ଖୁସବୁ ସେମିତି ଗୋଟେ ଘରକୁ ଯାଉ ଯେଉଁଠି ତାକୁ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡ଼ିବ। ପରେ ମୁଁ ତାଙ୍କ ପରିବାର ସାମ୍ନାକୁ ଆସିକି ବହୁତ ଅନୁରୋଧ କରିବା ପରେ ତାଙ୍କ ଘରେ ଆମ ବାହାଘର ପାଇଁ ରାଜି ହେଇଗଲେ। ଆଉ ଆମର ବାହାଘର ହେଇଗଲା। ଝିଅଟି କହିଲା, ଯାହା ହେଉ ଆପଣଙ୍କ ଯୋଗୁଁ ସେ ଖରାପ ଲୋକମାନଙ୍କୁ ଘରକୁ ଯିବାରୁ ବଞ୍ଚିଗଲେ। ମୁଁ କହିଲି, ହଁ, ଏହା ଜରୁରୀ ନୁହେଁ ସବୁବେଳେ ବାପା ମା ଠିକ୍ କରିଥିବା ପିଲା ଠିକ୍ ହେଇଥାଏ, କି ସବୁବେଳେ ନିଜେ ଠିକ୍ କରିଥିବା ପିଲା ଭଲ ହେଇଥାଏ। ସେଥିପାଇଁ ସବୁବେଳେ ବାପା ମାଙ୍କର ସହମତିରେ ବାହା ହେବା ଭଲ। ଗୋଟେ କଥା ପଚାରିବି ତମକୁ, ଯଦି ଖରାପ ନ ଭାବିବ। ଝିଅଟି ଟିକେ ମୋ ଆଡ଼େ ଅନେଇଲା। ମୁଁ ତାକୁ ପଚାରିଲି, ତମର ସମ୍ପର୍କରେ ତମ ମା ବାପାଙ୍କର ସହମତି ନାହିଁ, ତମକୁ ମଧ୍ୟ ଭଲ ପାଇବାର ପ୍ରକୃତ ଅର୍ଥ ଜଣା ନାହିଁ। ଝିଅଟି କହିଲା, ଭଲ ପାଇବାର ପ୍ରକୃତ ଅର୍ଥ ମାନେ? ତମେ ଭଲ ପାଇବାରେ ଆଗ ପଛ କିଛି ଭାବିଲନି, ସବୁ କିଛି ଛାଡ଼ିକି ତ୍ୟାଗ କରିକି ପଳେଇ ଆସିଲ, କାରଣ ତମେ ପ୍ରକୃତ ଭଲ ପାଉଛ। ତମେ ସେ ପୁଅକୁ ଅନ୍ଧ ଭଳି ବିଶ୍ୱାସ କରୁଛ, କାରଣ ତମେ ତାକୁ ପ୍ରକୃତ ଭଲ ପାଇଛ। କିନ୍ତୁ ସେଇ ପୁଅର ବ୍ୟବହାରରୁ ଜଣାପଡ଼ୁଛି ସେ ତମକୁ ପ୍ରକୃତ ଭଲ ପାଉନି। ସେ ବର୍ତ୍ତମାନର ଗୋଟେ ହିରୋଗିରି ଦୁନିଆରେ ବଞ୍ଚୁଛି। ସେ ବହୁତ ଚାଲାକ ଅଛି, ଆଉ ପ୍ରେମରେ ଚାଲାକି ନଥାଏ। ପ୍ରେମ ତ ସମର୍ପଣର ଭାବ। ସେ ଯଦି ତମକୁ ସତରେ ଭଲ ପାଉଥାନ୍ତା, ତାହେଲେ ଏକୁଟିଆ ତମକୁ ଏମିତି 3ଟା ଟ୍ରେନ୍ ଚେଞ୍ଜ କରିକି ଆସିବାକୁ କହିକି ପ୍ଲାନ୍ କରିନଥାନ୍ତା। ପ୍ରେମରେ ତ କିଏ ଯୋଗୀ ବନିଯାଇଛି, କିଏ ମଜନୁ, ଆଉ କିଏ ପାହାଡ଼ ଖୋଳିକି ରାସ୍ତା ବନେଇ ଦେଇଛି। ପ୍ରେମ ହାସିଲ କରିନଥାଏ, ବରଂ ପ୍ରେମର ଅନ୍ୟ ନାମ ସମର୍ପଣ। ତମେ ଥରେ ଭାବ, କିଛି ଦିନ ପରେ ତମ ବାପାଙ୍କ ଓଜନ ଅଧା ହେଇଯିବ। ତମକୁ ଜୀବନଠୁ ଅଧିକ ଭଲ ପାଉଥିବା ତମ ମା କିଛି ଦିନ ଖାଦ୍ୟ ଖାଇବା ପୁରା ଛାଡ଼ିଦେବେ, କାହିଁକିନା ସେମାନେ ତମକୁ ପ୍ରକୃତ ଭଲ ପାଉଛନ୍ତି। କିନ୍ତୁ ସେଇ ଜାଗାରେ ତମେ ତମ ଭଲ ପାଇବାର ଥରଟିଏ ମାତ୍ର ପରୀକ୍ଷା ନେଇକି ଦେଖିନିଅ। ସିଏ ତମ ପାଇଁ ନିଜ ଜୀବନ ବଞ୍ଚିବା ଭୁଲିବନି, ନିଜ ଜୀବନକୁ ଆରାମସେ ଆଗକୁ ବଢ଼େଇବ, କାରଣ ସେ ତମକୁ ପ୍ରକୃତ ଭଲ ପାଏନି। ଏହା ହିଁ ଅନୁଭବ ହେଉଛି ତା ବ୍ୟବହାରରୁ। ଝିଅଟିର ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା। ସେ ଅତୀତର କୌଣସି ଭାବନାରେ ଯେମିତି ହଜିଯାଇଥିଲା। କିଛି ସମୟ ପରେ ଟ୍ରେନ୍ ଷ୍ଟେସନରେ ଲାଗିଲା। ସେତେବେଳେ ଝିଅଟିର ଫୋନ୍ ଟିଂ ଟିଂ କରି ଶବ୍ଦ କଲା। ଫୋନ୍ଟା ଆକ୍ଟିଭେଟ୍ ହେଇଯାଇଥିଲା। ଝିଅଟି କିଛି ନ କହି ଚୁପଚାପ ବ୍ୟାଗ୍ରୁ ଟ୍ରେନ୍ ଟିକେଟଟା କାଢ଼ିକି ଚିରିଦେଲା, ଆଉ ମୋତେ ଫୋନ୍ଟା ମାଗିଲା। ମୁଁ ଫୋନ୍ଟା ଦେଲି। ସେ ନମ୍ବର ଡାଏଲ୍ କରିକି କହୁଥିଲା, ସରି ପାପା, ସରି। କାନ୍ଦୁଥିଲା ଜୋର ଜୋର। ବାପା ବି ସେପଟୁ କାନ୍ଦୁଥିଲେ, ଆଉ ଝିଅକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ। ଝିଅଟି କହୁଥିଲା, ଚିନ୍ତା କରନି ପାପା, ମୁଁ ଏବେ ଆସିକି ଘରେ ପହଞ୍ଚୁଛି। ଆମେ 2 ଜଣ ଟ୍ରେନ୍ରୁ ଓହ୍ଲେଇଲୁ। ସେ ମୋତେ ଫୋନ୍ର ପିନ୍ ମାଗିଲା, ଆଉ ପିନ୍ଟା ନେଲା ପରେ ସିମ୍ କାଢ଼ିକି ସିମ୍ଟାକୁ 2 ଫାଳ କରି ଭାଙ୍ଗିଦେଲା, ଆଉ ପରେ ମୋ ସିମ୍ଟାକୁ ମୋତେ ଫେରେଇ ଦେଲା।
ଆଉ ମୋ ଆଡ଼େ ଅନେଇ ମୋତେ ତାକୁ ବୋଧେ ସଠିକ୍ ରାସ୍ତା ଦେଖାଇଥିବାରୁ ଧନ୍ୟବାଦ ଜଣାଇଲା। କାହାଣୀଟି ପୁରା ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।